ଡ୍ରାଇଭର ସଂଘ ପକ୍ଷରୁ ସମ୍ବଲପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଏକ ପଦଯାତ୍ରା ଯାଉଛି। ଏ ପଦଯାତ୍ରା ଆସି ପହଞ୍ଚିଛି ଚୌଦ୍ୱାର କଲେଜ ପାଖରେ। ଆସନ୍ତୁ, ତାଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସଭାପତି ସମ୍ପାଦକ ଅଛନ୍ତି, ସିଧାସଳଖ କଥା ହେବା। କ'ଣ ଦାବି ରହୁଛି ଯେଉଁଥିପାଇଁ ଆଜି ଡ୍ରାଇଭରମାନେ ରାସ୍ତାକୁ ଆସିଛନ୍ତି ଏବଂ ପଦଯାତ୍ରା କରୁଛନ୍ତି? ଟିକେ ଆପଣଙ୍କ ପରିଚୟ ଦେବେ। ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କର ଏ ପଦଯାତ୍ରା, କ'ଣ ପାଇଁ ଏ ପଦଯାତ୍ରା? ଏ ପଦଯାତ୍ରାଟି ହେଉଛି ଡ୍ରାଇଭର ଭାଇମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ, ଯେଉଁଟା ସରକାର ଏଯାଏଁ ଶୁଣୁନାହାନ୍ତି। ଆମେ ଲିଖିତ ଆକାରରେ ବି ଦେଲୁ ନା, ଗତ 2 ମାସ ଆଗରୁ ଆମେ ଗୋଟିଏ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଲିଖିତ ଆକାରରେ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଇଏରେ, କିନ୍ତୁ ତାର ବି କୌଣସି ରିପ୍ଲାଏ ଆସିଲାନି। ଦେଖିଲୁ ଯେ ଡ୍ରାଇଭର ପ୍ରତି ଅନ୍ୟାୟ ଆହୁରି ବଢ଼ି ଚାଲିଛି, ତେଣୁକରି ଆମେ ପଦଯାତ୍ରା ଭଳିଆ ମାନେ ନିଷ୍ପତ୍ତି ସବୁ ଭାଇମାନେ ନେବାକୁ ଅନୁରୋଧ କଲେ ଏବଂ ଆମେ ଚାଲିଛୁ ବର୍ତ୍ତମାନ। ଦେଖୁଛନ୍ତି ଯେଉଁଭଳି ଭାବରେ ଜଣେ ଚାଳକ ବା ଜଣେ ଡ୍ରାଇଭରର ଦାୟିତ୍ୱ ରହିଥାଏ ଯେ ସେ ସାଧାରଣ ଲୋକ ହେଉ ବା ପେସେଣ୍ଟଟେ ହେଉ, ତାକୁ ନେଇକି ସମାତ୍ର ସହି ସଲାମତ ସବୁ ସ୍ଥାନରେ ପହଞ୍ଚାଇଥାଏ। କିନ୍ତୁ ଆଜି ସେ ଯେତେବେଳେ ଡ୍ରାଇଭର ପ୍ରତି ସରକାରଙ୍କର ଉଦାସୀନତା ବଢ଼ିଛି, ତେଣୁକରି ଆଜି ଡ୍ରାଇଭରମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ। ନମସ୍କାର, ମୋ ନାଁ ସୁମନା ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। କ'ଣ କହିବେ ଆପଣଙ୍କର କ'ଣ କ'ଣ ଦାବି ରହିଛି ଯେଉଁ ଏଇ ଯେଉଁ ଦାବି ଆଜି ଯେଉଁ ପଦଯାତ୍ରା ହେଉଛି, କ'ଣ ଦାବି ନେଇ ନବୀନ? ଆମର ଦାବି 10 ଦଫା ଦାବି ଅଛି, ତା ସାଙ୍ଗରେ ଆଉ ଗୋଟେ ଦାବି ଯୋଡ଼ି ହେଇସାରିଲାଣି। ସେ ଦାବିଟା ହେଲା ଯେ ଯେଉଁ ସରକାର 15,000 ଟଙ୍କା ନେଇକି ଲାଇସେନ୍ସ ବନାଉଛନ୍ତି, ସେ 15,000 ଯେଉଁ ଲାଇସେନ୍ସ ଦେଉଛନ୍ତି, ସେ କାର୍ଡ଼ ତ ଦାମ 50 ଟଙ୍କା, 15,000 ନେଉଛନ୍ତି, ତା ଦେହରେ ଇନ୍ସୁରାନ୍ସ କେତେ ଦେଇଛନ୍ତି, ନିର୍ଦ୍ଧାରିତ ନିର୍ଘଣ୍ଟ ସମୟ ଦେଇଛନ୍ତି କି ନାହିଁ, ନିର୍ଦ୍ଧାରିତ ମୂଲ୍ୟ ଦେଇଛନ୍ତି କି ନାହିଁ, କାହିଁକି ଦେଉନାହାନ୍ତି ନିର୍ଦ୍ଧାରିତ ମୂଲ୍ୟ ଆମକୁ, କ'ଣ ପାଇଁ ନିର୍ଘଣ୍ଟ ସମୟ ଦେଉନାହାନ୍ତି, କେଉଁ କମ୍ପାନୀ କେଉଁ ଇଣ୍ଡଷ୍ଟ୍ରିରେ ଅଛି 24 ଘଣ୍ଟା ଡ୍ୟୁଟି କରିବା? କିନ୍ତୁ ଡ୍ରାଇଭରମାନେ ଓଡ଼ିଶାରେ ବା ଦେଶରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ମୂଲ୍ୟ ତାଙ୍କର ହୀନ ମୂଲ୍ୟ ନାହିଁ। କ'ଣ କ'ଣ 10ଟି ଯେଉଁ ଦାବି ରହିଛି, କ'ଣ ଦାବି ରହିଛି? ଦାବି ରହିଛି ଇନ୍ସୁରାନ୍ସ ରହିଛି, ନିର୍ଘଣ୍ଟ ସମୟ, ନିର୍ଦ୍ଧାରିତ ମୂଲ୍ୟ, ତ ରାସ୍ତାରେ ଗଲାବେଳେ ଯିଏ ନାହିଁ ମନ ଇଚ୍ଛା ଛୋଟ ଛୁଆଟା ବି ଆସିକି ପିଟି ଦେଉଛି, ତାକୁ କୌଣସି ସୁରକ୍ଷା ମିଳୁନାହିଁ, ଏମିତି ବହୁତ କିଛି ଅଛି, ପେନ୍ସନ୍ ଯୋଜନା ବି ଅଛି। ଆପଣମାନେ ଯେଉଁଙ୍କୁ ଗୋଟେ ମୋର ଆମର ଶେଷ ପ୍ରଶ୍ନ ରହିବ ଅର୍ଗସ୍ ନ୍ୟୁଜ୍ ତରଫରୁ, ଯେ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ନବୀନ ନିବାସକୁ ଯେଉଁ ଲୋକ ଯିବାକୁ ଚେଷ୍ଟା କରୁଛନ୍ତି, ନବୀନ ନିବାସରେ ପହଞ୍ଚିବା ପୂର୍ବରୁ ତାକୁ ପୋଲିସ ଅଟକାଇ ଦେଉଛି, ଯଦି ଆପଣମାନଙ୍କ ପ୍ରତି ସେହି ଘଟଣା ଘଟେ, ତା'ର ପୁନରାବୃତ୍ତି ଘଟେ, ତାହେଲେ ଆପଣ କ'ଣ କହିବେ? ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ କି ସରକାର ଆମ ଦୁଃଖ ଶୁଣନ୍ତୁ, ଆମେ ଦେଶର ସୈନିକ, କୌଣସି ମାଓବାଦୀ ନୁହଁ କି କୌଣସି, ଆମେ କୌଣସି ବାହାର ଦେଶରୁ ଆମେ ଆସିନାହୁଁ, ଆମେ ଏ ଦେଶର ନାଗରିକ, ଆମେ ଆପଣ ହିଁ ଲାଇସେନ୍ସ ଦେଇଛନ୍ତି, ଆମେ ସରକାରଙ୍କୁ ଗୁହାରି କରିବୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଆମ ଦୁଃଖ ନିଶ୍ଚୟ ବୁଝିବେ, କୌଣସି ସେମିତି ବିଭ୍ରାଟକର ଘଟଣା ଘଟାଇବେ ନାହିଁ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଆଜି ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନବୀନ ନିବାସ ଆଡ଼କୁ ଯାଉଛନ୍ତି, ଖାଲି ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଇ ଯେଉଁ ଡ୍ରାଇଭରମାନଙ୍କର ଯେଉଁ ରହୁଛି ଦାବି, ଏ ଦାବି ପ୍ରତି ସରକାର କେତେ ତାଙ୍କ ପ୍ରତି ସରକାର ତାଙ୍କର ଦାବିକୁ କେବେ ପୂରଣ କରୁଛନ୍ତି ଏବଂ ତାଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେଉଛନ୍ତି। କଟକ ଜିଲ୍ଲା 14ରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।